ବନ୍ଧୁମାନେ, ଆଜି ମୁଁ ତୁମକୁ ଏମିତି ଗୋଟେ ଜିନିଷ ବିଷୟରେ କହିବି, ଯାହା ବିଷୟରେ ପ୍ରାୟ ସମସ୍ତେ ଶୁଣିଛନ୍ତି, କିନ୍ତୁ ବହୁତ କମ ଲୋକ ତାର ପ୍ରକୃତ ଅର୍ଥ ଜାଣନ୍ତି। ଶିବ ପୁରାଣ, ଗରୁଡ ପୁରାଣ, ଭାଗବତ ପୁରାଣ, ଏମିତି କେତେ କଣ ଆମେ ଶୁଣିଛେ। କିନ୍ତୁ ତୁମେ କେବେ ଭାବିଛ କି ପୁରାଣ କଣ? ଏହା କିଏ ଲେଖିଥିଲେ? କେଉଁଠୁ ଆସିଲା? କାହିଁକି 18ଟି ପୁରାଣ ଅଛି? ସବୁ ପୁରାଣ ପଢିଲେ ଆମେ କଣ ଶିଖିବା? ଆଜି ମୁଁ ତୁମକୁ ଏତେ ସହଜ ଭାଷାରେ, ଏତେ ସରଳ ଉଦାହରଣ ଦେଇ ବୁଝେଇବି ଯେ ଦ୍ୱିତୀୟ ଶ୍ରେଣୀର ପିଲା ମଧ୍ୟ ସହଜରେ ବୁଝିଯିବ। ଚାଲ, ପ୍ରଥମେ ଜାଣିବା ପୁରାଣ ବୋଲି କହିଲେ କଣ ବୁଝ। ଧର ବନ୍ଧୁମାନେ, ତୁମ ଘରେ ଜେଜେମା ବସି ପୁରୁଣା କାହାଣୀ କହୁଛନ୍ତି। ସେ କେବଳ ଗପ ନୁହେଁ, ସେଥିରେ ଜୀବନର ଶିକ୍ଷା ଥାଏ। ପୁରାଣ ମଧ୍ୟ ଠିକ ସେହିପରି ପ୍ରାଚୀନ କାହାଣୀ ମାଧ୍ୟମରେ ଧର୍ମ, ଭକ୍ତି ଓ ଭଲ ଜୀବନ ବଞ୍ଚିବାର ଶିକ୍ଷା ଦେଇଥିବା ଗ୍ରନ୍ଥ। ବନ୍ଧୁମାନେ, ଧର ତୁମେ ସ୍କୁଲକୁ ଗଲ। ସେଠାରେ ତୁମକୁ ଗଣିତ ପାଇଁ ଗୋଟିଏ ବହି ଦିଆଗଲା, ବିଜ୍ଞାନ ପାଇଁ ଆଉ ଗୋଟିଏ ବହି, ଇତିହାସ ପାଇଁ ଅଲଗା ବହି। ଏବେ କୁହ, ଗୋଟିଏ ବହିରେ କି ସବୁ ପାଠ ପଢାଯାଏ? ନା, କାରଣ ପ୍ରତ୍ୟେକ ବହିର କାମ ଅଲଗା, କିନ୍ତୁ ସବୁ ବହିର ଲକ୍ଷ୍ୟ ଗୋଟିଏ, ଆମକୁ ଜ୍ଞାନ ଦେବା। ଠିକ ସେହିପରି ହିନ୍ଦୁ ଧର୍ମରେ ମଧ୍ୟ 18ଟି ମହାପୁରାଣ ଅଛି। ପ୍ରତ୍ୟେକ ପୁରାଣରେ ଅଲଗା ଅଲଗା କାହାଣୀ ଅଛି, ଅଲଗା ଅଲଗା ଶିକ୍ଷା ମଧ୍ୟ ଅଛି, କିନ୍ତୁ ସବୁ ପୁରାଣର ଲକ୍ଷ୍ୟ ଗୋଟିଏ, ଆଉ ସେ ଲକ୍ଷ୍ୟ ହେଲା ମଣିଷକୁ ଭଲ ମଣିଷ କରିବା। ଏବେ ପ୍ରଶ୍ନ ଆସୁଛି, ପୁରାଣ ବୋଲି କହିଲେ କଣ ବୁଝିବା? ପୁରାଣ ଶବ୍ଦର ଅର୍ଥ ହେଉଛି ପ୍ରାଚୀନ, ଅର୍ଥାତ୍ ବହୁତ ପୁରୁଣା। କିନ୍ତୁ ଏହା କେବଳ ପୁରୁଣା କାହାଣୀର ବହି ନୁହେଁ। ଏହା ଏମିତି ଗୋଟିଏ ଜ୍ଞାନ ଭଣ୍ଡାର, ଯେଉଁଠି ଭଗବାନଙ୍କ ଲୀଳା, ଋଷିମୁନିଙ୍କ ଉପଦେଶ, ରାଜାମାନଙ୍କର ଜୀବନ, ଧର୍ମ, କର୍ମ, ଭକ୍ତି ଏବଂ ଜୀବନକୁ ସୁନ୍ଦର କରିବାର ଶିକ୍ଷା ଲୁଚି ରହିଛି। ସହଜ ଉଦାହରଣରେ ବୁଝ। ଯେମିତି ତୁମ ଜେଜେମା ରାତିରେ ଗପ କହନ୍ତି, କିନ୍ତୁ ସେ ଗପ ଶେଷରେ ଗୋଟେ ଶିକ୍ଷା ଦିଅନ୍ତି। ସବୁବେଳେ ସତ କହିବୁ, କାହାକୁ କଷ୍ଟ ଦେବୁନି, ବଡମାନଙ୍କୁ ସମ୍ମାନ କରିବୁ। ପୁରାଣ ମଧ୍ୟ ଠିକ ସେହିପରି। ଏହା କେବଳ କାହାଣୀ କହେ ନାହିଁ, କାହାଣୀ ମାଧ୍ୟମରେ ଜୀବନ ବଞ୍ଚିବାର ସଠିକ ପଥ ଶିଖାଏ। କିନ୍ତୁ ଏତେ ସୁନ୍ଦର ଜ୍ଞାନ ଆସିଲା କେଉଁଠୁ? ପୁରାଣ କିଏ ଲେଖିଥିଲେ? ଚାଲନ୍ତୁ, ଏବେ ସେଇ କଥା ଜାଣିବା। ପୁରାଣ କିଏ ଲେଖିଥିଲେ, ଏହାକୁ ବୁଝିବା ପାଇଁ ଗୋଟେ ଛୋଟ ଉଦାହରଣ ନେବା। ଧର, ତୁମ ଜେଜେବାପା ତାଙ୍କ ଜୀବନରେ ବହୁତ କିଛି ଦେଖିଛନ୍ତି। ସେ ଚାହାନ୍ତି ତାଙ୍କ ପରେ ଆସୁଥିବା ପିଲାମାନେ ମଧ୍ୟ ସେହି ଜ୍ଞାନ ପାଆନ୍ତୁ। ତାହେଲେ ସେ କଣ କରିବେ? ସେ ସେହି କଥା ଗୁଡ଼ିକ ଲେଖି ରଖିବେ କିମ୍ବା କାହାକୁ କହିଦେବେ, ଯାହା ଆଗକୁ ସମସ୍ତେ ଜାଣିପାରିବେ। ଠିକ ସେହିପରି ହଜାର ହଜାର ବର୍ଷ ପୂର୍ବେ ମହାନ ମୁନି ଋଷି ମାନେ ଭଗବାନଙ୍କ ଲୀଳା, ଧର୍ମ, କର୍ମ ଓ ଜୀବନର ଶିକ୍ଷାକୁ ଶୁଣୁଥିଲେ ଏବଂ ସଂରକ୍ଷଣ କରିଥିଲେ। ପରେ ସେହି ସମସ୍ତ ଜ୍ଞାନକୁ ମହର୍ଷି ବେଦବ୍ୟାସ ସଂକଳନ କରି ପୁରାଣ ରୂପେ ବ୍ୟବସ୍ଥିତ କରିଥିଲେ। ସେଥିପାଇଁ ତାଙ୍କୁ 18ଟି ମହାପୁରାଣର ସଂକଳନକାର ବୋଲି ମନାଯାଏ। କିନ୍ତୁ ଏଠାରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟିଏ ପୁରାଣ ଥିଲା, ତାହେଲେ 18ଟି ପୁରାଣ କାହିଁକି ହେଲା? ଚାଲ, ଏହାକୁ ସବୁଠାରୁ ସହଜ ଉଦାହରଣରେ ବୁଝିବା। ଧର, ତୁମେ ଡାକ୍ତରଙ୍କ ପାଖକୁ ଗଲ। ସେଠାରେ ଗୋଟିଏ ଡାକ୍ତର ଆଖି ଦେଖନ୍ତି, ଆଉ ଜଣେ ହୃଦୟ ଦେଖନ୍ତି, ଆଉ ଜଣେ ହାଡ ଦେଖନ୍ତି। ଡାକ୍ତର ଅଲଗା, କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟିଏ, ମଣିଷକୁ ସୁସ୍ଥ ରଖିବା। ଠିକ ସେହିପରି 18ଟି ପୁରାଣର କାହାଣୀ ଅଲଗା, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, ମଣିଷକୁ ଭଲ ମଣିଷ କରିବା। ଏବେ ଚାଲ, ଗୋଟିଏ ଗୋଟିଏ କରି ଜାଣିବା। ପୁରାଣ ଏକରେ ହେଲା ବ୍ରହ୍ମ ପୁରାଣ। ଏହା ଆମକୁ କହେ ଏହି ସୃଷ୍ଟି କିପରି ହେଲା ଏବଂ ଧର୍ମମୟ ଜୀବନ କିପରି ବଞ୍ଚିବା। ପଦ୍ମ ପୁରାଣ, ଏହା ଶିଖାଏ ଭଲ କାମ କର, ଦାନ କର ଏବଂ ପବିତ୍ର ମନ ରଖ। ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣ କଣ କହେ? ସତ୍ୟ ଓ ଧର୍ମର ଶେଷରେ ସବୁବେଳେ ବିଜୟ ହୁଏ। ଶିବ ପୁରାଣ, ଏହା ଭଗବାନ ଶିବଙ୍କ ଜୀବନ, ଭକ୍ତି, କ୍ଷମା ଓ ତ୍ୟାଗର ଶିକ୍ଷା ଦିଏ। ଭାଗବତ ପୁରାଣ, ଏଠାରେ ଶ୍ରୀକୃଷ୍ଣଙ୍କ ସୁନ୍ଦର ଲୀଳା ଅଛି। ଏହା ପ୍ରେମ, ଭକ୍ତି ଓ ବିଶ୍ୱାସ ଶିଖାଏ। ନାରଦ ପୁରାଣ, ଏହା କହେ ଭଗବାନଙ୍କ ନାମ ସ୍ମରଣ କଲେ ମନ ଶାନ୍ତ ହୁଏ। ମାର୍କଣ୍ଡେୟ ପୁରାଣ, ଏଠାରେ ମା ଦୁର୍ଗାଙ୍କ ମହିମା ଅଛି। ଏହା ସାହସ ଓ ଭକ୍ତି ଶିଖାଏ। ଅଗ୍ନି ପୁରାଣ, ଏହା ଜୀବନର ନୀତି, ଜ୍ଞାନ ଓ ଅନେକ ବିଦ୍ୟା ବିଷୟରେ କହେ। ଭବିଷ୍ୟ ପୁରାଣ, ଏହା କହେ ସବୁବେଳେ ଧର୍ମର ପଥରେ ଚାଲ। ବ୍ରହ୍ମ ବୈବର୍ତ୍ତ ପୁରାଣ, ଏଠାରେ ରାଧାକୃଷ୍ଣଙ୍କ ପ୍ରେମ ଓ ଭକ୍ତିର ମହତ୍ଵ ଅଛି। ଲିଙ୍ଗ ପୁରାଣ, ଏହା ଭଗବାନ ଶିବଙ୍କ ଅସୀମ ଶକ୍ତି ଓ ମହିମା ବିଷୟରେ କହେ। ବରାହ ପୁରାଣ, ଏହା ଶିଖାଏ ପୃଥିବୀର ସୁରକ୍ଷା କରିବା ମଧ୍ୟ ଧର୍ମ। ସ୍କନ୍ଦ ପୁରାଣ ସବୁଠାରୁ ବଡ଼ ପୁରାଣ ମାନଙ୍କ ମଧ୍ୟରୁ ଗୋଟିଏ। ଏହା ତୀର୍ଥ, ଭକ୍ତି ଓ ସଦାଚାର ବିଷୟରେ କହେ। ବାମନ ପୁରାଣ, ଏହା ଆମକୁ ଶିଖାଏ ଅହଙ୍କାର କେବେ କରିବା ଉଚିତ ନୁହେଁ। କୂର୍ମ ପୁରାଣ, ଏହା ଶିଖାଏ ଧୈର୍ଯ୍ୟ ଧର, ଭଲ ସମୟ ନିଶ୍ଚୟ ଆସିବ। ମତ୍ସ୍ୟ ପୁରାଣ, ଏହା କହେ ଜ୍ଞାନକୁ ସୁରକ୍ଷିତ ରଖ, କାରଣ ଜ୍ଞାନ ହିଁ ସବୁଠାରୁ ବଡ଼ ଧନ। ଗରୁଡ଼ ପୁରାଣ ଏହା ଆମକୁ କର୍ମଫଳ ବିଷୟରେ ଶିଖାଏ। ଯେମିତି ଆମ୍ବ ମଞ୍ଜି ପୋତିଲେ ଆମ୍ବ ଗଛ ହିଁ ହବ, ସେହିପରି ଭଲ କାମ କଲେ ଭଲ ଫଳ, ଖରାପ କାମ କଲେ ଖରାପ ଫଳ ମିଳିବ। ବ୍ରହ୍ମାଣ୍ଡ ପୁରାଣ ଏହା ବ୍ରହ୍ମାଣ୍ଡର ରହସ୍ୟ ଓ ଭଗବାନଙ୍କ ଅସୀମ ଶକ୍ତି ବିଷୟରେ କହେ। ତେବେ ବନ୍ଧୁମାନେ, ଦେଖିଲ ତ, ପ୍ରତ୍ୟେକ ପୁରାଣର କାହାଣୀ ଅଲଗା, କିନ୍ତୁ ସବୁ ପୁରାଣର ଶିକ୍ଷା ଗୋଟିଏ। ସେ ଶିକ୍ଷା ହେଲା ସତ୍ୟ କୁହ, ଭଲ କାମ କର, ଭଗବାନଙ୍କୁ ଭଲ ପାଅ ଏବଂ ଜଣେ ଭଲ ମଣିଷ ହୋଇ ବଞ୍ଚ। ଏବେ ପ୍ରଶ୍ନ, ଯଦି ଜଣେ ମଣିଷ ସବୁ ପୁରାଣ ପଢିଦିଏ, ତାଙ୍କ ଜୀବନରେ କଣ ପରିବର୍ତ୍ତନ ଆସିବ? ଏହାର ଉତ୍ତର ଗୋଟେ ଛୋଟ ଉଦାହରଣରେ ବୁଝିବା। ଜଣେ ପିଲା ପ୍ରତିଦିନ ସ୍କୁଲକୁ ଯାଏ। ପ୍ରଥମ ଦିନରେ ସେ କି ଡାକ୍ତର ହୋଇଯାଏ? ନା। ଦ୍ୱିତୀୟ ଦିନରେ? ନା। ତାହେଲେ ସେ ଡାକ୍ତର କେମିତି ହୁଏ? ପ୍ରତିଦିନ ଟିକେ ଟିକେ ପଢି, ଟିକେ ଟିକେ ଶିଖି ଏବଂ ସେହି ଶିକ୍ଷାକୁ ଜୀବନରେ ମାନି କରି। ଠିକ ସେହିପରି ପୁରାଣ ପଢିଲେ କେବଳ ଜ୍ଞାନ ବଢେ ନାହିଁ, ଆମର ଚିନ୍ତାଧାରା ମଧ୍ୟ ବଦଳିବା ଆରମ୍ଭ କରେ। ଆମେ ଶିଖୁ ରାଗ ଆସିଲେ କେମିତି ଶାନ୍ତ ରହିବା, ଦୁଃଖ ଆସିଲେ କେମିତି ଭାଙ୍ଗି ନ ପଡ଼ିବା, ସୁଖ ଆସିଲେ କେମିତି ଅହଙ୍କାର ନ କରିବା, ଅନ୍ୟମାନଙ୍କ ସହ କେମିତି ଭଲ ବ୍ୟବହାର କରିବା, ମାତା ପିତାଙ୍କୁ କାହିଁକି ସମ୍ମାନ କରିବା, ଭଗବାନଙ୍କ ଉପରେ ବିଶ୍ୱାସ କାହିଁକି ରଖିବା ଏବଂ ସବୁଠାରୁ ବଡ଼ କଥା, ପ୍ରତ୍ୟେକ କାମର ଫଳ ନିଶ୍ଚୟ ମିଳେ। ଯେମିତି ଆଜି ଯଦି ତୁମେ ଆମ୍ବ ମଞ୍ଜି ପୋତିବ, କାଲି ସେଠାରୁ ଆମ୍ବ ଗଛ ହିଁ ବାହାରିବ। ସେହିପରି ଆଜି ଯଦି ତୁମେ ମିଛ କହିବ, କାଲି ବିଶ୍ୱାସ ହରାଇବ। ଆଜି ଯଦି କାହାକୁ ସାହାଯ୍ୟ କରିବ, ଦିନେ ନା ଦିନେ ସେହି ଭଲ କାମ ତୁମ ପାଖକୁ ଫେରି ଆସିବ। ଏହି କଥାକୁ ହିଁ ପୁରାଣ ବାରମ୍ବାର ବୁଝାଏ। ସେଥିପାଇଁ ପୁରାଣ ପଢ଼ିବାର ଅର୍ଥ କେବଳ କାହାଣୀ ପଢ଼ିବା ନୁହେଁ। ପୁରାଣ ପଢ଼ିବାର ଅର୍ଥ ହେଉଛି ନିଜ ଜୀବନକୁ ଭଲ କରିବା। ଯଦି ଆମେ କେବଳ କାହାଣୀ ଶୁଣିଲୁ, କିନ୍ତୁ ତାର ଶିକ୍ଷାକୁ ଜୀବନରେ ମାନିଲୁ ନାହିଁ, ତାହେଲେ ପୁରାଣ ପଢ଼ିବାର ପ୍ରକୃତ ଲାଭ ମିଳିବ ନାହିଁ। କିନ୍ତୁ ଯଦି ଆମେ ପ୍ରତ୍ୟେକ ପୁରାଣରୁ ଗୋଟିଏ ଭଲ ଗୁଣ ମଧ୍ୟ ଶିଖି ଜୀବନରେ ମାନିବା, ତାହେଲେ ଆମ ଜୀବନ ନିଶ୍ଚୟ ବଦଳିଯିବ। ବନ୍ଧୁମାନେ, ଆଜି ଆମେ ଜାଣିଲେ ପୁରାଣ କ'ଣ, କିଏ ସଂକଳନ କଲେ, କାହିଁକି 18ଟି ପୁରାଣ ଅଛି ଏବଂ ସେଗୁଡ଼ିକ ଆମକୁ କ'ଣ ଶିଖାଏ। ପରବର୍ତ୍ତୀ ଭିଡିଓରେ ଆମେ ଗୋଟିଏ ଗୋଟିଏ ପୁରାଣର ସମ୍ପୂର୍ଣ୍ଣ କାହାଣୀ ବହୁତ ସହଜ ଭାଷାରେ ଜାଣିବା। ତେଣୁ ଆମ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ। ହରେ କୃଷ୍ଣ।